ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହେଉଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ, ଝଡ଼ ବର୍ଷା ସମ୍ପର୍କିତ। ତେବେ ଦେଶରେ ବର୍ତ୍ତମାନ ପାଣିପାଗ ନିୟାମକ କ'ଣ ରହିଛି ଏବଂ କେଉଁ କେଉଁ ସ୍ଥାନକୁ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ପାହାଡ଼ି ରାଜ୍ୟଗୁଡ଼ିକରେ ତୁଷାରପାତ ଏବଂ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପ୍ରବଳ ପବନ ଏବଂ ତୁଷାରପାତ ସାଧାରଣ ଜୀବନକୁ ବାଧାପ୍ରାପ୍ତ କରିବାର ଆଶଙ୍କା ରହିଅଛି। ଏହି ସମୟରେ ଦିଲ୍ଲୀ ସମେତ ଅନେକ ସମତଳ ରାଜ୍ୟରେ କୁହୁଡ଼ି ଏବଂ ତାପମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ଥଣ୍ଡା ଏବଂ ଅପରାହ୍ନରେ ହାଲୁକା ଗରମ ଲୋକମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ବଡ଼ ସତର୍କ ସୂଚନା ଜାରି କରିଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଆଗାମୀ 48 ଘଣ୍ଟା ମଧ୍ୟରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପାଗ ହଠାତ୍ ପରିବର୍ତ୍ତନ ହୋଇପାରେ। ପଶ୍ଚିମୀ ବିଶୃଙ୍ଖଳାର ସକ୍ରିୟତା ବର୍ଷା ଏବଂ ତୁଷାରପାତର ଏକ ସମୟ ଆଣିପାରେ ବୋଲି ସମ୍ଭାବନା ରହିଅଛି। ଏହାର ପ୍ରଭାବ କେବଳ ପର୍ବତ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଏହା ଉତ୍ତର ଭାରତର ଅନେକ ସମତଳ ରାଜ୍ୟର ପାଗକୁ ମଧ୍ୟ ପ୍ରଭାବିତ କରିବ। ଆଇଏମ୍ଡି କହିଛି ଯେ ଜମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ଏବଂ ବର୍ଷା ହେବାର ସମ୍ଭାବନା ରହିଅଛି। ଅନେକ ଅଞ୍ଚଳରେ ପ୍ରବଳ ପବନ ବହିବ ମଧ୍ୟ। ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନେ ଏବଂ ପର୍ଯ୍ୟଟକମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହି ସମୟରେ ସମତଳ ଅଞ୍ଚଳରେ ତାପମାତ୍ରାରେ ପରିବର୍ତ୍ତନ ଜାରି ରହିବ। କୁହୁଡ଼ି ଏବଂ ଥଣ୍ଡା ପବନ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗକୁ ଆହୁରି ଖରାପ କରିପାରେ। ପାଣିପାଗ ବିଭାଗ ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଆଗାମୀ କିଛି ଦିନ ପାଗ ଦୃଷ୍ଟିରୁ ବହୁତ ଚ୍ୟାଲେଞ୍ଜ ହେବ। କେଉଁ ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ? ଦିଲ୍ଲୀରୁ ହିମାଳୟ ପର୍ଯ୍ୟନ୍ତ ପାଗ ବଦଳିବ। ଆଇଏମ୍ଡି କହିବା ଅନୁଯାୟୀ, ପଶ୍ଚିମ ବିଶୃଙ୍ଖଳା ଯୋଗୁଁ ଫେବୃଆରୀ 7ରୁ ଫେବୃଆରୀ 9 ଏବଂ 11 ମଧ୍ୟରେ ପଶ୍ଚିମ ବିଶ୍ରାମ ହିମାଳୟ ଅଞ୍ଚଳର ବର୍ଷା ଏବଂ ତୁଷାରପାତ ହେବ। ଜମ୍ମୁ ଏବଂ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସବୁଠାରୁ ଅଧିକ ପ୍ରଭାବିତ ହେବ। ଫେବୃଆରୀ 10ରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପ୍ରବଳ ପବନ ବହିବ ଏବଂ ଅନେକ ଅଞ୍ଚଳରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଅଛି। ଦିଲ୍ଲୀରେ ପାଗ ସ୍ପଷ୍ଟ ରହିବ, କିନ୍ତୁ ହାଲୁକା ମେଘ ଏବଂ କୁହୁଡ଼ି ଚିନ୍ତାର ବିଷୟ ହୋଇପାରେ। ଉତ୍ତରପ୍ରଦେଶରେ ଥଣ୍ଡା ପବନ ଏବଂ କୁହୁଡ଼ିର ପ୍ରଭାବ ବୃଦ୍ଧି ପାଇବ। ବିହାରରେ ପାଗ ସ୍ୱାଭାବିକ ରହିବ, କିନ୍ତୁ ସକାଳେ କୁହୁଡ଼ି ଲାଗି ରହିବ। ରାଜସ୍ଥାନରେ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଲାଗି ରହିବ। ଫେବୃଆରୀ 7 ତାରିଖରେ ଦିଲ୍ଲୀ ଏନ୍ସିଆର୍ ପାଗ ସଫା ରହିବ ବୋଲି ଆଶା କରାଯାଉଛି। ଦିଲ୍ଲୀରେ ପବନ ବହିବା ସମ୍ଭବ ଏବଂ ରାତିରେ କୁହୁଡ଼ି ଲାଗି ରହିପାରେ। ଫେବୃଆରୀ 8 ଏବଂ 9 ତାରିଖରେ ହାଲୁକା ମେଘ ରହିବାର ସମ୍ଭାବନା ରହିଅଛି। ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଯାହାଫଳରେ ଥଣ୍ଡା ହ୍ରାସ ପାଇବ। ପାଣିପାଗ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆସନ୍ତା 10ରୁ 15 ଦିନ ମଧ୍ୟରେ ରାଜଧାନୀରେ ଥଣ୍ଡା ଯଥେଷ୍ଟ ହ୍ରାସ ପାଇବ। ପଶ୍ଚିମ ବାୟୁମଣ୍ଡଳ ପରେ ଉତ୍ତର ପ୍ରଦେଶରେ ପାଗରେ ପରିବର୍ତ୍ତନ ଆସିଛି। ପାହାଡ଼ରୁ ଥଣ୍ଡା ପବନ ବହିବା ଫଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଛି। ଅନେକ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଅଛି। ବିହାରର ଦିନବେଳା ସୂର୍ଯ୍ୟକିରଣ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ସକାଳେ କୁହୁଡ଼ି ଏବଂ ଏବେ ବି ସମସ୍ୟା ସୃଷ୍ଟି କରୁଛି। ରାଜସ୍ଥାନର ଅନେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଛି। ଶିଖରରେ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସର୍ବାଧିକ ତୁଷାରପାତ ହେବାର ସମ୍ଭାବନା ରହିଛି। ଉଚ୍ଚ ଉଚ୍ଚ ଅଞ୍ଚଳରେ ପର୍ବତ ପ୍ରବଳ ତୁଷାରପାତ ହୋଇପାରେ, ଯାହାଫଳରେ ସଡ଼କ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ପଶ୍ଚିମ ବାଧା ସମତଳ ରାଜ୍ୟଗୁଡ଼ିକୁ ମଧ୍ୟ ପ୍ରଭାବିତ କରିବ। ଦିଲ୍ଲୀ, ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର ତାପମାତ୍ରାରେ ପରିବର୍ତ୍ତନ, କୁହୁଡ଼ି ଏବଂ ଥଣ୍ଡା ପବନ ଦେଖିବାକୁ ମିଳିବ। ପ୍ରବଳ ପବନ ବିପଦପୂର୍ଣ୍ଣ ହୋଇପାରେ। ଫେବୃଆରୀ 10 ତାରିଖରେ କିଛି ଅଞ୍ଚଳରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଏହାଫଳରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଏବଂ ରାସ୍ତା ବନ୍ଦ ହେବାର ସମ୍ଭାବନା ରହିଛି। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାହାଡ଼ିଆ ଅଞ୍ଚଳରେ ଯାତ୍ରା କରିବାକୁ ଦୂରେଇ ରୁହନ୍ତୁ। ପାଗ ସମ୍ବନ୍ଧୀୟ ସୂଚନା ଉପରେ ନଜର ରଖନ୍ତୁ। କୁହୁଡ଼ି ସମୟରେ ସତର୍କତା ସହିତ ଗାଡ଼ି ଚଲାନ୍ତୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।